ନମସ୍କାର ଦର୍ଶକ ବନ୍ଧୁ, ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ବେଲ ଗଛର ନାମ ଜାଣିଛନ୍ତି ଏବଂ ବେଲ ଗଛ ମଧ୍ୟ ଦେଖିଛନ୍ତି। ଏହା ପ୍ରାୟତଃ ସମସ୍ତ ଲୋକଙ୍କ ବାରିରେ ଏହି ଗଛ ଦେଖିବାକୁ ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓରେ ଆମେ କହିବୁ ବେଲ ଗଛର ତାନ୍ତ୍ରିକ ବିଦ୍ୟା ସମ୍ପର୍କରେ, ଯାହାକୁ ଆପଣ କରିବା ଦ୍ୱାରା ଆପଣଙ୍କର ଧନ, ଯଶ, ମାନ, ସମ୍ମାନ ସମସ୍ତ ଜିନିଷରେ ଲାଭ ମିଳିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଯେପରି କହିବୁ ଆପଣ ଏହାକୁ ଠିକ୍ସେ କରନ୍ତୁ। ଦେଖିବେ ଆପଣଙ୍କ ଘରେ ଧନ, ଯଶ, ମାନ, ସମ୍ମାନର ଅଭାବ କେବେ ରହିବ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ବେଲ ଗଛକୁ ଆମେ ପୂଜା କରିଥାଉ ଏବଂ ବେଲପତ୍ରକୁ ଭଗବାନ ଶିବଙ୍କ ଉପରେ ଚଢ଼ାଇ ଥାଉ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଗଛ ଦ୍ୱାରା ତାନ୍ତ୍ରିକ ବିଦ୍ୟା କରିବା ପାଇଁ ଚାହୁଁଛନ୍ତି, ଯାହାଫଳରେ କି ଆପଣଙ୍କର ଧନ, ଯଶ, ମାନ, ସମ୍ମାନର କେବେ ଅଭାବ ଦେଖାଦେବ ନାହିଁ, ତେବେ ଆପଣମାନେ ଏହି ଉପାୟଟିକୁ କରନ୍ତୁ। ଆପଣମାନେ ପୁଷ୍ୟା ନକ୍ଷତ୍ର ଜାଣିଥିବେ, ଯଦି ଏହି ପୁଷ୍ୟା ନକ୍ଷତ୍ର ଗୁରୁବାର ଦିନ ପଡ଼ୁଥାଏ ତେବେ ଆପଣ ବୁଧବାର ଦିନ ସନ୍ଧ୍ୟା ସମୟରେ ବେଲ ଗଛ ମୂଳକୁ ଯିବେ ଏବଂ ବେଲ ଗଛକୁ ଆପଣ ଯେପରି ପୂଜା କରନ୍ତି ସେହିପରି ଭାବେ ପୂଜା କରିବେ। ଯେମିତିକି ଆପଣ ଧୂପ ଦୀପ ଦେଇ ପୂଜା କରିସାରିବା ପରେ ବେଲ ଗଛରେ ଆପଣ ନାଲି କିମ୍ବା ହଳଦିଆ ସୂତାକୁ ବାନ୍ଧିବେ ଏବଂ ବେଲ ଗଛର ପତ୍ରକୁ ଆଣି ଆପଣଙ୍କ ଘରେ ରଖିବେ। ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ଯେକୌଣସି ମାଧ୍ୟମରେ ହେଉ ନା କାହିଁକି ଆପଣଙ୍କ ଘରେ ଧନ ଆସିବ ହିଁ ଆସିବ। ଫ୍ରେଣ୍ଡସ୍, ଦ୍ୱିତୀୟରେ ଯଦି ଆପଣ କୌଣସି ଏକ ରବିବାର ଦିନ ଭୋରୁ ବେଲ ଗଛ ମୂଳେ ଯାଇ ଆପଣ କ୍ଷୀରରେ ବେଲ ଗଛକୁ ପୂଜା କରୁଛନ୍ତି ଏବଂ ଏହି ପୂଜା କରିସାରିବା ପରେ ଆପଣ ବେଲ ଗଛ ଚାରିପଟେ 7 ଥର ବୁଲିବେ। ଏହାପରେ ଆପଣ ବେଲ ଗଛର ଚେର ଟିକେ ଆଣି ଆପଣଙ୍କ ଘରେ ରଖିବେ। ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଘରେ କେବେ କୌଣସି କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ ନାହିଁ, ଆପଣଙ୍କ କାର୍ଯ୍ୟ ବହୁତ ସହଜରେ ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରତିଦିନ ବେଲ ଗଛକୁ ପୂଜା କରୁଛନ୍ତି ତେବେ ଏହା କରିବା ଦ୍ୱାରା ଆପଣଙ୍କ ଘରେ କେବେ ଅଭାବ ଅନାଟନ ଦେଖାଦେବ ନାହିଁ ଏବଂ ଆପଣଙ୍କ ଘରେ କେବେ ଧନର ମଧ୍ୟ ଅଭାବ ଦେଖାଦେବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି 3ଟି ଉପାୟରୁ ଯେକୌଣସି ଗୋଟେ ଉପାୟରେ କରୁଛନ୍ତି ତେବେ ଆପଣଙ୍କ ଘରେ ଧନ, ଯଶ, ମାନ, ସମ୍ମାନର କିଛି ବି କମି ରହିବ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡ ସହ ନିଶ୍ଚିତ ଶେୟାର କରି ଜଣାନ୍ତୁ। ଥ୍ୟାଙ୍କ୍ ୟୁ।